ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଟାଇମ୍ ପାଇଲି ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ମୁଁ ଯାଇଥିଲି ମୋ ବାବା ଘରକୁ, ମାନେ ବାବା ଘରକୁ, ମାନେ ବାବା ମା ଅଛନ୍ତି, ସେମାନେ ହେଉଛି ରାଇରଙ୍ଗପୁରରେ। ସେ ରାଇରଙ୍ଗପୁରରେ ସେପଟେ ହେଉଛି କାଲି ଗଲା ମଙ୍ଗଳା ଓଷା, ଆଉ ସେ ଗାଁରେ ସମସ୍ତେ ମାନନ୍ତି ମଙ୍ଗଳା ଓଷା, ଆଉ ମା ମଙ୍ଗଳାଙ୍କର ପୂଜା ହୁଏ। ଆଉ ସେ ମା ମଙ୍ଗଳାଙ୍କ ପୂଜା ମାନେ କେମିତି ହୁଏ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ପାଣି ଘଟରେ ଆଣି ମାନେ ବୁଡ଼େଇଛନ୍ତି, ତାପରେ ସେମାନେ ମଥାରେ ମୁଣ୍ଡେଇଛନ୍ତି, ସେମାନଙ୍କୁ ଠାକୁର ଲାଗିଛନ୍ତି, ଦାସୀ ଲାଗିଛନ୍ତି ଯାହାକି କୁହନ୍ତି, ଆଉ ତାପରେ ପୂଜା କରୁଛନ୍ତି। ଆଉ ସେପଟେ ତାଙ୍କର ବଳି ପଡ଼େ, କୁକୁଡ଼ା ତାର ବଳି ପଡ଼େ। ସେମାନେ କୁକୁଡ଼ା ବଳି ପଡ଼େ, ତାପରେ ଯାଆନ୍ତି ପୂଜା ନେଇକି। ପୂଜା ସରିଲା ପରେ ଆମେ ତ ଆଉ ମୁଁ ମୋ ପୁଅ ଆମେ ପୁରା ଉପରେ ଛିଡ଼ା ହେଇଥିଲୁ, ପୋଲ ଉପରେ ଛିଡ଼ା ହେଇଥିଲୁ ଆଉ ସେମାନଙ୍କୁ ଦେଖୁଥିଲୁ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ତାପରେ ତ ଆମେ ଗଲୁ। ତାପରେ ଏଠି ଦେଖନ୍ତୁ, କେମିତି ଦାସୀ ମା ପଡ଼ିଛନ୍ତି। ଆଉ ତାପରେ ଏଠି ଆମେ ସମସ୍ତେ ନମ ହେଇକି ଆଉ ତାପରେ ଘରକୁ ଗଲୁ। ଘର ଗଲା ପରେ ଆମ କଥା ଫାଇନାଲ୍ ହେଲା ଯେ ରାତିରେ କ'ଣ ଖିଆଯିବ। ଆଉ ତାପରେ ବାବା ଏକା କହିଲେ କି ଚା ମାର୍କେଟ ଯିବା ଆଉ ଚିକେନ୍ ଆଣିବା, ଚିକେନ୍ ପକୋଡ଼ା କରିବା। ଦେଇକି ଆମେମାନେ ତ ଭାଇ ଆଉ ମୁଁ କି ପୁରା ଲୁଭିଆ। ଆଉ ମୋ ପୁଅକୁ ଦେଖନ୍ତୁ, ସେ ଟୋପି ପିନ୍ଧିକି ମାର୍କେଟ ଯିବି ବୋଲି ପ୍ୟାଣ୍ଟ କେମିତି ଖୋଜୁଛି। ଆଉ ଆମେ ସମସ୍ତେ ଚାଲିଲୁ ମାର୍କେଟ, ଆଉ ଭାଇ, ମୁଁ, ବାବା ଆଉ ମୋ ପୁଅ। ଆଉ ଏଠି ଦେଖନ୍ତୁ, ମୋ ପୁଅ ସିଏ ତା ଅଜା ଚଷମାକୁ ପିନ୍ଧିକି ସେ କେମିତି ଦେଖାଯାଉଛି। ତା ଅଜା ଚଷମା ସବୁବେଳେ ନେଉଥିଲା, ସେଥିପାଇଁ ତା ଅଜା ତା ପାଇଁ ଗୋଟେ ନୂଆ ଚଷମା ଆଣିଦେଲେ। ତାପରେ ମୁଁ ଦେଖୁଥିଲି ମୁଁ ଗୋଟେ ଚଷମା ନେବି ବୋଲି, ମୁଁ ଭଲ ଲାଗୁନି ମୋତେ। ତାପରେ ଘଣ୍ଟା ନେଲି, ମୋ ପାଇଁ ଗୋଟେ ଘଣ୍ଟା ଆଣିଦେଲେ ବାପା। ଆଉ ତାପରେ ଆମେ ଘରକୁ ଆସି ପୁରା ରେଡ଼ି ହେଇଗଲୁ। ତାପରେ ରେଡ଼ି ହେଇସାରିଲା ପରେ ଆମେ ଚେଞ୍ଜ କରିଦେଇ ସାରିଲା ପରେ ଚିକେନ୍ ପକୋଡ଼ା କରିବା ପାଇଁ ଷ୍ଟାର୍ଟିଂ କଲୁ। ତାପରେ ଚିକେନ୍ ପକୋଡ଼ାରେ ପକେଇଲି ପିଆଜ ଆଉ ଗୋଲମରିଚ ପେଷ୍ଟ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ହେଉଛି କଟା ହେଇଥିବା ପିଆଜ, ଲେମ୍ବୁ ଆଉ 2ଟା ଅଣ୍ଡା, ଆଉ ତାପରେ ହଳଦୀ ଆଉ ଲୁଣ ଆଉ ଲଙ୍କା ସ୍ୱାଦ ଅନୁସାରେ, ଆପଣ ଯେତିକି ଖାଇବେ ରାଗ ସେତିକି ଦେବେ। ଆଉ ତାପରେ ମୁଁ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ସେଇନ ପକେଇଲି 3ରୁ 4 ଚାମଚ ବେସନ, ତାପରେ କର୍ଣ୍ଣଫ୍ଲୋର୍। ତାପରେ କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଗୋଳିକି ରଖିଦେଲେ। ତାପରେ ଏଠି ତେଲ ଗରମ କରିଦେଲି। ତାପରେ ମୁଁ ଏଠି ପକୋଡ଼ା ଛାଡ଼ିଦେଲି। ଆଉ ମୁଁ ଏଠି ଦେଖନ୍ତୁ, ଜମା ବି କଲର୍ ମୁଁ ନେଇନାହିଁ। ଆଉ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ରାତିରେ ଚିକେନ୍ ପକୋଡ଼ା ଖାଇକି ଶୋଇଗଲୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।